ଆମେ ବାରହାଲା ବୁଥରେ ଯାଇ ସୁଚାରୁ ଆମେ ଇଲେକ୍ସନ୍ ଡ୍ୟୁଟି ସୁଚାରୁ ରୂପରେ ପରିଚାଳନା କରି ଆସିଛୁ, କିନ୍ତୁ ସେଠି ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଆମକୁ କାଲି ଏସ୍ଓଜି ଯବାନମାନେ ରାତିରେ ଧରିକି ଆସିଥିଲେ, ଆଉ ଆମେ କାଲି ରାତି ତମାମ ଚାଲି ଚାଲି ପାହାଡ଼ ପାହାଡ଼ ଡେଇଁ ଡେଇଁ ପାହାଡ଼ ଚାଲି ଚାଲି ଆସି ଆମେ ପହଞ୍ଚିଲୁ ପ୍ରାୟ 12-14 ଘଣ୍ଟା ଚାଲିଲା ପରେ ଆମେ ପହଞ୍ଚିଲୁ। ଆମର ସମସ୍ତେ ପ୍ରାୟ ଇଞ୍ଜୁର୍ଡ଼, କିନ୍ତୁ ଆମେ ଇଭିଏମ୍ ଭୋଟିଂ ମେସିନ୍ ଭିଭିପାଟ୍ ସବୁ ସୁରକ୍ଷିତ ହିସାବରେ ଧରିକି ଆସିଛୁ, ବା ମୋ ଷ୍ଟାଫ୍ ମୋତେ ବହୁତ କୋପରେଟ୍ କରିଛନ୍ତି, ତେଣୁ ମୁଁ ସେମାନେ ସବୁ ଧନ୍ୟବାଦ ଦେବି ଓ ଏସ୍ଏସ୍ ଯବାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ବହୁତ ସୁରକ୍ଷିତ ହିସାବରେ ଧରିକି ଆସିଛନ୍ତି।